ଆଜିର ପ୍ରଥମ ପ୍ରଶ୍ନ, ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ କିଏ? ଏ ଇନ୍ଦ୍ର, ବି ବ୍ରହ୍ମା, ସି ଶିବ, ଡି ବିଷ୍ଣୁ। ସଠିକ ଉତ୍ତରଟି ହେବ ଅପ୍ସନ୍ ସି, ଶିବ। ପ୍ରଶ୍ନ ନମ୍ବର ଦୁଇ, ବିଚିତ୍ର ରାମାୟଣର ଲେଖକ କିଏ? ଏ ବିଶ୍ୱନାଥ ଖୁଣ୍ଟିଆ, ପି ସାରଳା ଦାସ, ସି ଜଗନ୍ନାଥ ଦାସ, ଡି ଭୁବନେଶ୍ୱର ବେହେରା। ସଠିକ ଉତ୍ତରଟି ହେବ ଅପ୍ସନ୍ ଏ, ବିଶ୍ୱନାଥ ଖୁଣ୍ଟିଆ। ପ୍ରଶ୍ନ ନମ୍ବର ତିନି, ଶାନ୍ତିବନ କେଉଁ ସ୍ଥାନରେ ଅବସ୍ଥିତ? ଏ ଲକ୍ଷ୍ନୌ, ବି ଦିଲ୍ଲୀ, ସି ନାଗପୁର, ଡି ମୁମ୍ବାଇ। ସଠିକ ଉତ୍ତରଟି ହେବ ଅପ୍ସନ୍ ବି, ଦିଲ୍ଲୀ। ପ୍ରଶ୍ନ ନମ୍ବର ଚାରି, ଡାଲ ହ୍ରଦ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏ କର୍ଣ୍ଣାଟକ, ବି ହିମାଚଳ ପ୍ରଦେଶ, ସି ଜାମ୍ମୁ ଓ କାଶ୍ମୀର, ଡି ଉତ୍ତରାଖଣ୍ଡ। ସଠିକ ଉତ୍ତରଟି ହେବ ଅପ୍ସନ୍ ସି, ଜାମ୍ମୁ ଓ କାଶ୍ମୀର। ପ୍ରଶ୍ନ ନମ୍ବର ପାଞ୍ଚ, ଭାରତର ପ୍ରଥମ ଅଲିମ୍ପିକ୍ ପଦକ ବିଜେତା କିଏ? ଏ କେ ରବିକୁମାର, ବି ନର୍ମାନ ପିଟ୍ଚାର, ସି ଅଭିନବ ବିନ୍ଦ୍ରା, ଡି ସୁଶୀଳ କୁମାର। ସଠିକ ଉତ୍ତରଟି ହେବ ଅପ୍ସନ୍ ବି, ନର୍ମାନ ପିଟ୍ଚାର। ପ୍ରଶ୍ନ ନମ୍ବର ଛଅ, ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ କିଏ ବିବାହ କରିଥିଲେ? ଏ ଇନ୍ଦ୍ରଦେବ, ବି ବ୍ରହ୍ମା, ସି ବରୁଣ ଦେବ, ଡି ଶିବ। ଆପଣଙ୍କର ସଠିକ ଉତ୍ତରଟି ହେବ ଅପ୍ସନ୍ ଏ, ଇନ୍ଦ୍ରଦେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ନଲେଜଫୁଲ ଜିକେ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।